ବିଜୁଳି ଆଉ ଘଡ଼ଘଡ଼ି ସମୟରେ କ'ଣ କରିବା ଏବଂ କ'ଣ ନ କରିବା ସେ ବିଷୟରେ ଆମେ ଜାଣିବା। ଘରେ ବାହାରେ ଥିଲେ କେଉଁ କାମ କରିବା ଦରକାର, କେଉଁ କାମ ନ କରିବା ଦରକାର ସେଟା ଜାଣିବା। ଖୋଲା ଗାଡ଼ିରେ କେବେ ଯିବା ଆସିବା କରେ ନାହିଁ। ଯଦି ଆମେ ମୋଟର ବାଇକ୍ ଚଲାଉଛେ ତାହେଲେ ଘଡ଼ଘଡ଼ି ବିଜୁଳି ସମୟରେ ମୋଟର ବାଇକ୍ ଚଲାଇବା ନାହିଁ। ଟ୍ରାକ୍ଟରରେ ଯିବା ଆସିବା କରିବା ନାହିଁ। ପାୱାର ଟିଲର, ଖୋଲା କାର୍ ଏସବୁ ବ୍ୟବହାର କରିବା ନାହିଁ। ଶଗଡ଼ ଗାଡ଼ିରେ ଆଦୌ ଯିବା ନାହିଁ। ଖୋଲା ପଡ଼ିଆ ମଧ୍ୟ ଆମକୁ ବିଜୁଳି ଆଘାତରୁ ରକ୍ଷା କରିପାରିବ ନାହିଁ। ଡେଙ୍ଗା ଗଛ ତଳେ ତ କେବେ ଆଶ୍ରୟ ନେବା ନାହିଁ। ପାର୍କ ମାନଙ୍କରେ ଯେଉଁ ଛୋଟ ଛୋଟ ଘର ଥାଏ, ଆଶ୍ରୟ ଘର, ସେଠି ଆମେ ରହିବା ନାହିଁ ହେଲା। ବିଜୁଳି ଘଡ଼ଘଡ଼ି ମାରିଲା ବେଳେ ଆମେ ବହୁତ ସତର୍କତା ଅବଲମ୍ବନ କରିବା। ଲୁହା ବେଣ୍ଟ ଥିବା ଛତା ବ୍ୟବହାର କରିବା ନାହିଁ। ମନେକର ଜଙ୍ଗଲରେ ଯାଉଛେ, କେବେ ବଡ଼ ଗଛ ଦେଖିକି ଆଶ୍ରୟ ନେବା ନାହିଁ। ବଡ଼ ଗଛକୁ ବିଜୁଳି ମାରିବା ସମ୍ଭାବନା ଅଧିକ। ଛୋଟ ଗଛ ଦେଖି ଆଶ୍ରୟ ନେଇଯିବା, କିନ୍ତୁ ବଡ଼ ଗଛ ତଳେ କେବେ ରହିବା ନାହିଁ। ଧାତବ ଖୁଣ୍ଟ, ଧାତବ ପଦାର୍ଥ ଠାରୁ ନିଜକୁ ଦୂରରେ ରଖିବା। କେବେ ସିଧା ଭାବରେ ଖୋଲା ପଡ଼ିଆରେ ଶୋଇବା ନାହିଁ। ବିଜୁଳି ଘଡ଼ଘଡ଼ି ମାରିବା ସମୟରେ ନିଜର ମୁଣ୍ଡକୁ 2 ଆଣ୍ଠୁ ଭିତରେ ରଖି ଯେମିତି ଚିତ୍ରରେ ଦର୍ଶାଯାଏ ସେମିତି ବସି ପଡ଼ିବା। ଘର ଭିତରେ ଯଦି ଥିବା ଆମେ ଝରକା କବାଟଠାରୁ ଦୂରରେ ରଖିବା। ଯେଉଁ ଟେଲିଫୋନ୍ ଥିଲା ଆଗରୁ ତାରବାଲା, ସେ ଟେଲିଫୋନ୍ ବ୍ୟବହାର କରିବା ନାହିଁ। ତାର ଟେଲିଫୋନ୍ କର୍ଡ଼ ଫର୍ଡ଼ ଏସବୁ ଜିନିଷରୁ ନିଜକୁ ଦୂରରେ ରଖିବା। ପାଣି କଳରେ ମଧ୍ୟ ଇଲେକ୍ଟ୍ରିକ୍ ପାସ୍ ହେଇଯିବାର ସମ୍ଭାବନା ଅଛି। ତେଣୁ ପାଣି କଳ ଯେଉଁ ସାୱାର ଫାୱାର ସେଗୁଡ଼ା ବ୍ୟବହାର କରିବା ନାହିଁ। ଆମେ ମୋବାଇଲରେ କଥା ହେଇପାରିବା ଯଦି ଦରକାର ଯେତିକି, ନହେଲେ ସାୱାର ବ୍ୟବହାର କରିବା ନାହିଁ। ଟିଭି, ଫ୍ରିଜ୍ ଏସବୁ ଜିନିଷ ଯେଉଁ ଏସି ଘରିକା, ତାର ଯେଉଁ ପ୍ଲଗ୍ ଯେଉଁ ଲାଗିଥିବ ଆମ ଘରରେ ସେସବୁ କାଢ଼ିଦେବା। ତା ପ୍ଲଗ୍ ଗୁଡ଼ାକ ଆମ ମେନ୍ ତାରରୁ ଅଲଗା କରିଦେବା। ବିଜୁଳି ଘଡ଼ଘଡ଼ି ସମୟରେ ଖୋଲା ସ୍ଥାନ ଆଦୌ ନିରାପଦ ନୁହେଁ। ମେଘ ଘୋଟିଥିବା ସମୟରେ ଖୋଲା ସ୍ଥାନରୁ ଏକ ନିରାପଦ ସ୍ଥାନକୁ ଚାଲିଯିବା ଉଚିତ। ବିଜୁଳି ଘଡ଼ଘଡ଼ି ସମୟରେ ନିରାପଦ ସ୍ଥାନରୁ ବାହାରକୁ ଯିବା ନାହିଁ। ଘର ଭିତରେ ଥିଲେ ଘର ଭିତରେ ରହିବା। ଆଉ ଝରକା କବାଟ ଯଦି ଆମେ ଗୋଟେ ବସ୍ କିମ୍ବା କାର୍ ଭିତରେ ଯାଉଛେ, ତା ଝରକା କବାଟକୁ ବନ୍ଦ ରଖିବା ନିରାପଦ। ତେଣୁ ଆମେ ଏସବୁ ସତର୍କତା ଗୁଡ଼ିକୁ ମାନିବା। ଫଳରେ ଆମେ ବିଜୁଳି ଘଡ଼ଘଡ଼ି ଠାରୁ ନିଜକୁ ରକ୍ଷା କରିପାରିବା। ଆଜି କେତୋଟି ପ୍ରଶ୍ନ। ବିଜୁଳି ଆଘାତ ରକ୍ଷା ପାଇବା ପାଇଁ କ'ଣ ସବୁ ପ୍ରତିକାର ବ୍ୟବସ୍ଥା କରିବା? ଘରେ ଥିଲେ କ'ଣ କରିବା, ବାହାରେ ଥିଲେ କ'ଣ କରିବା ହେଲା। ଏଇ ପ୍ରଶ୍ନ